ଜୟ ଜଗନ୍ନାଥ ସାଙ୍ଗମାନେ, ଲୁଟୁ କିଚେନ୍ରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ଫୁଲକୋବି ଆଳୁର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ତେଲ ପକାଇଦେଲି, ତେଲରେ ଫୁଲକୋବି ସବୁ ଫ୍ରାଏ କରିଦେବି। ଫୁଲକୋବି ଟିକେ ସିଝିବାକୁ ମୁଁ ଟିକେ ଗୋଟେ ଢକଣା ଘୋଡ଼େଇ ଦେଉଛି। ମସଲାରେ ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ପୋସ୍ତ ଟିକେ ଆଉ କାଜୁ ଦୁଇଟା ରଖିଛି, ତାକୁ ପେଷ୍ଟ କରିକି ମସଲାରେ ପକାଇବି। ଫୁଲକୋବି ତ ମୋର ଫ୍ରାଏ ହେଇଗଲା, ମୁଁ ଆଳୁ ପକାଇ ଦେଇଛି। ଆଳୁଟା ତ ମୋର ଫ୍ରାଏ ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି ଆଉ ତେଜପତ୍ର ପକାଇ ଦେଉଛି। ପିଆଜ ଟିକେ ଲାଲ ହେଇଗଲେ ମୁଁ ଟମାଟର ପକାଇ ଦେଉଛି। ଟମାଟୋ ଟିକେ ମେଲ୍ଟ ହେବା ପାଇଁ ମୁଁ ଲୁଣ ବି ପକାଇ ଦେଇଛି। ତାପରେ ମୁଁ ହଳଦୀ ପକାଇଛି ଆଉ କାଶ୍ମୀରୀ ଚିଲି ଟିକେ ପାଉଡ଼ର ପକାଇଛି କଲର୍ ହେବା ପାଇଁ। ତାପରେ ମୁଁ ଯେଉଁ ମସଲା ପେଷ୍ଟ ବାଟିକି ରଖିଥିଲି, ମୁଁ ତାକୁ ପକାଉଛି। ମସଲାକୁ ମୁଁ ଟିକେ ଭଲସେ କଷୁଛି। ମସଲା ଟିକେ କଷି ହେବାକୁ ମୁଁ ପାଣି ଟିକେ ଦେଇଦେଲି। ମସଲାଟା ସିଝିଯିବ, ସିଝିଗଲେ ମୁଁ ପରିବା ପକାଇବି। ମସଲା ତ ମୋର ଭଲସେ ସିଝିଗଲାଣି। ମୁଁ ଏବେ ଟିକେ ମିଟ୍ ମସଲା ପକାଇଦେଲି ଆଉ ଟିକେ ଗରମ ମସଲା ପକାଇଦେଲି। ମସଲା ତ ମୋର ଭଲସେ କଷି ହେଇଗଲାଣି। ମୁଁ ଫୁଲକୋବି ଆଳୁ ଯେଉଁ ଫ୍ରାଏ କରି ରଖିଥିଲି, ମୁଁ ତାକୁ ପକାଇ ଦେଉଛି। ମୋର ତ ମସଲା କଷି ହେଇଗଲା, ମୁଁ ପାଣି ଦେଇକିରି ଢକଣା ଦେଇଦେଉଛି। ମୋର ତରକାରୀ ତ ହେଇଗଲା, ମୁଁ ଧନିଆ ପତ୍ର ପକାଇଦେଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।